ଆମର ସେ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼୍ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମର ସେ ଘରକୁ। ଆଜିର ଏହି କ୍ୱିକ୍ ରେସିପି ହେଉଛି ଆମର ଫ୍ରାଏଡ଼୍ ଅନିଅନ୍, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ବିରିୟାନି କଲାବେଳେ ୟୁଜ୍ କରିଥାଉ। ଏଇ ଫ୍ରାଏଡ଼୍ ଅନିଅନ୍ ବା ଛଣା ପିଆଜର ରେସିପି ବହୁତ ସିମ୍ପଲ, ତ ଚାଲନ୍ତୁ ଦେଖିବା ଏଇଟାକୁ ଆମେ କେମିତି ବନେଇବା। ଏଠି ବିରିୟାନିର ଫ୍ରାଏଡ଼୍ ଅନିଅନ୍ ବନେଇବା ପାଇଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି। ପ୍ରଥମେ ଏହାକୁ ହାତରେ ଆମେ କ'ଣ କରିବା ନା, ସବୁତକ ଏମିତି ଛଡ଼େଇ ଦେବା, ଯେମିତିକି ଏଗୁଡ଼ା ସବୁ ପୁରା ଭଲ ଭାବରେ ପାଖୁଡ଼ା ପାଖୁଡ଼ା ହୋଇଯିବ, ତାହେଲେ ଏଇଟା ଭଲ ଭାବରେ ଫ୍ରାଏ ହୋଇପାରିବ। ତ ଏମିତି ଭଲ ଭାବରେ ସବୁ ଛଡ଼େଇ ନେଲେ, ଏବେ ଆମେ କଢ଼େଇରେ ଅଧିକ ତେଲ ଗରମ କରୁଛେ ଯେମିତି ଆମେ ପିଆଜଟା ଛାଣି ପାରିବା, ଆଉ ତାପରେ ସବୁତକ ପିଆଜ ଏଥିରେ ଦେଇଦେବା। ଏଇ ପିଆଜକୁ ମିଡ଼ିୟମରୁ ହାଇ ଫ୍ଲେମରେ ହିଁ କରାଯାଏ, ଲୋ ଫ୍ଲେମରେ କଲେ ଏଇଟା ଭଲ କି କ୍ରିସ୍ପି ହେବନି, ତ ଏଇଟାକୁ ହାଇ ଫ୍ଲେମରେ ରଖିକି ଫ୍ରାଏ କରିବା। ଧୀରେ ଧୀରେ ପିଆଜଟା କଲର୍ ଚେଞ୍ଜ କଲାଣି, ତ ଆକୁ ଆମେ ଗୋଳେଇ ଚାଲିଥିବା। କିଛି ସମୟ ହାଇ ଫ୍ଲେମରେ ରଖିଲା ପରେ ଯେତେବେଳେ ପିଆଜଟା କଲର୍ ଟିକେ ନାଲି ହେଇ ଆସୁଛି, ତ ଫ୍ଲେମକୁ ମିଡ଼ିୟମ କରିଦେବା। ଏବେ କିଛି ସମୟ ଭିତରେ ଆମର ସବୁତକ ପିଆଜ ନାଲି ହେଇ ଆସିଲାଣି, ତ ଯେତେବେଳେ ଏମିତି ହେଇ ଆସିବ ସାଙ୍ଗେ ସାଙ୍ଗେ ଏଇଟାକୁ କାଢ଼ିଦେବା, ଆଉ ବେଶୀ ସମୟ ରଖିବାନି, କାରଣ ପିଆଜ ବହୁତ ଅଳ୍ପ ସମୟ ଭିତରେ କୁକ୍ ହେଇକି କଳା ପଡ଼ିଯାଏ ଆଉ ପିତା ଲାଗେ ଖାଇଲା ବେଳେ। ତ ଏବେ ମୁଁ ଏହାକୁ ଛାଣି ନେଉଛି, ତ ଜଲ୍ଦି ଜଲ୍ଦି ଏଇଟାକୁ ଛାଣିଦେବ, ଆଉ ଟିସ୍ୟୁ ପେପର ଉପରେ ହିଁ ଛାଣିବା, ତାହେଲେ ଏହାର ଏକ୍ସଟ୍ରା ଅଏଲ୍ ଯେଉଁଟା ଟିସ୍ୟୁ ପେପରରେ ରହିଯିବ। ପିଆଜକୁ ଛାଣିଲା ପରେ ସାଙ୍ଗେ ସାଙ୍ଗେ ଏଇଟାକୁ ଆମେ ଖେଳିକି ରଖିଦେବା, କାରଣ ଏଇ ଗରମ ଭିତରେ ବି ପିଆଜଟା କୁକ୍ ହେଇକି କଳା ପଡ଼ିଯାଇଥାଏ, ତ ଜଲ୍ଦି ଜଲ୍ଦି ଛାଣି ନେବା ପିଆଜ। ଦେଖିଲେ ତ ଏଇ କ୍ରିସ୍ପି ଅନିଅନ୍ର ରେସିପି କେତେ ସିମ୍ପଲ, ଏଇଟାକୁ ଆପଣ ବିଭିନ୍ନ ପ୍ରକାର ବିରିୟାନିରେ ୟୁଜ୍ କରିପାରିବେ। ମୁଁ ମୋ ଚ୍ୟାନେଲରେ କେତେ ଗୁଡ଼ା ବିରିୟାନିର ରେସିପି ଅଲରେଡ଼ି ସେୟାର କରିଛି, ଉପରେ ଥିବା କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଏହାର ରେସିପି ପାଇପାରିବେ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।